ହ୍ୟାଲୋ ବନ୍ଧୁଗଣ, ଶୁଭ ଅପରାହ୍ନ। ଆଜିର ଶୁଭ ଅପରାହ୍ନରେ ଆପଣଙ୍କ ପାଇଁ ମୁଁ ଏକ ଶିକ୍ଷଣୀୟ ଭିଡ଼ିଓ ଆଣିଅଛି, ଯାହାକି ଆପଣଙ୍କ ଶିକ୍ଷାରେ ସହାୟକ ହେବ ବୋଲି ମୁଁ ଆଶା କରୁଅଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଶିକ୍ଷଣୀୟ ତଥ୍ୟ ଦେବା ପୂର୍ବରୁ ଏହି ଭିଡ଼ିଓଟି ଯାହା ଉପରେ ପର୍ଯ୍ୟବସିତ ତାଙ୍କର ଏକ ଫଟୋ ପ୍ରଦର୍ଶନ କରୁଅଛି। ଏହି ଫଟୋଟି ହେଉଛି ମୌର୍ଯ୍ୟ ଶାସନ ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି। ଚନ୍ଦ୍ରଗୁପ୍ତ ଜଣେ ବିଚକ୍ଷଣ ଓ ଚାଲାକ ଚତୁର ବ୍ୟକ୍ତି ଥିଲେ। ଚନ୍ଦ୍ରଗୁପ୍ତ ଏକ ବିରାଟ ସେନାବାହିନୀ ପ୍ରସ୍ତୁତ କରି ସେନାବାହିନୀ ସାହାଯ୍ୟରେ ମଗଧକୁ ଅଧିକାର କରି ସେଠାରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦରାଜା ଧନନନ୍ଦଙ୍କୁ ପରାସ୍ତ କରି ମଗଧରେ ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ। ଏହି ସମୟରେ ଆଲେକ୍ଜାଣ୍ଡର ସେନାପତି ସେଲ୍ୟୁକାସ୍ ନିକାଟର ଭାରତରେ ଗ୍ରୀକ୍ ଅଞ୍ଚଳରେ ଶାସନ କରୁଥିଲେ। ଚନ୍ଦ୍ରଗୁପ୍ତ ସେଲ୍ୟୁକସ୍ଙ୍କ ସହ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ଚନ୍ଦ୍ରଗୁପ୍ତଙ୍କ ରାଜ୍ୟ ଜୟ। ଚନ୍ଦ୍ରଗୁପ୍ତ ଆଫଗାନିସ୍ତାନ, କାବୁଲ, କାନ୍ଦାହାର, ବେଲୁଚିସ୍ତାନ ପ୍ରଭୃତି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟରେ ମିଶାଇଥିଲେ। ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତରର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ, ପୂର୍ବରେ ବିହାର, ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା। ତାଙ୍କ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଳିପୁତ୍ର। ସେ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରିଥିଲେ। ଖ୍ରୀଷ୍ଟପୂର୍ବ 298 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।